ତିନିଶହ ଟଙ୍କା ଲେଖା ଦେଖିଲୁ କ'ଣ କହିବୁ କହିଲୁ ଯା ଇଚ୍ଛା ହାତ କାହିଁଲୁ ଯା ହାତ ଧୋଇବୁ ଯା ଯାହା ହାତ ଧୋଇବୁ ଯା ଫୁଟେଇ ଦେଲା ଭଲ ହେଇଛି ତୁ କାହିଁକି ହାତ ହଉଥିଲୁ ପନିକି କରିକି ହାତରେ ଛିଣ୍ଡେଇ ଦେଉଛି ଛିଣ୍ଡି ଯାଉଛି ହାତରେ ଜରି ଭିତରୁ ମାଛ ଧରିକି ଜରି ଭିତରୁ ମାଛ ବାଟିବୁ ଯାଇନୁ ମୁଁ ଆଣେ ବଢ଼ିଆ ତରକାରୀ ନା ମସଲା ଗୁଣ୍ଡ ଦେଇ କରିବୁ ଏ ଯେ ଧନିଆ ଜିରା ଗୁଣ୍ଡ ଯାହା ଦେଇ କରୁଛ ସୋରିଷ ଦୁଇଟା କାଟିଲେ ବଢ଼ିଆ କେଡ଼େ କେଡ଼େ ମାଛ ବେଶୀ ବଡ଼ ବେଶୀ ଛୋଟ ଇଏ କି ମାଛ ଇଏ ହେଉଛି କ'ଣ ମ ପାମ୍ପେଡ଼ି କଣ୍ଟାଳ କଣ୍ଟାଳ କଣ୍ଟା ନାହିଁ କଣ୍ଟାଳ